ଏଇଟା ଆମର ଫିଷ୍ଟ ଏରିଆ ଆମର ଦିଦି ମାନେ ଏଇଠି ବି ଥଣ୍ଡା ପିଉଛନ୍ତି ହାଇ କରିଦେଲୁ ଏପଟକୁ ଭାଉଜ ହାଇ କରିଦେଲ ନାଇଁ ଆମେ ୟୁଟ୍ୟୁବରେ ଛାଡ଼ିବା ନା ଏଇଟା ସିଂହାସନୀ ପ୍ଲେସ୍ ବୋଲି ଆମେ ଆସିଛେ ଫିଷ୍ଟ କରିବାକୁ ଆମ ଭାଣଜି ଏଠି ଏ ଥଣ୍ଡା ପିଇଦବ ଏଇଠି ସବୁ ଫିଷ୍ଟ ହବ ଏଇଟା ହେଲା ସେଇଟା ହଉଛି ମାର ମନ୍ଦିର ସେଇପଟେ ଆମେ ଏଇଠି ଫିଷ୍ଟ କରିବୁ ବର୍ତ୍ତମାନ कृष्णा हाय करदेल हाय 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 देख आम भणजा हाय कले आम भणजा हाय कले ये आम फिस्ट हम चुली रेडी चलती आउ बाकी लोक सब से सब रोषे कर हाय सांग माने